ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ welcome to new vlog। ତ ଗାଇସ୍, ତ ଟାଇମ୍ ଆଜି କେତେଟା ହେଲା? ତ ଟାଇମ୍ ତ ଆଜି ମୁଁ ସକାଳେ ଶୀଘ୍ର ଉଠିଲାଣି। ତ କାହିଁକି ମୁଁ ଆଜି ଶୀଘ୍ର ବ୍ଲଗ୍ କରୁଛି? ମାନେ ଦେଖୁଛନ୍ତି, ମୁଁ ଏତେ ସାରା ଇଏ ମାନେ ଖାଲି କୁହୁଡ଼ି କୁହୁଡ଼ି ଖାଲି ଥିଲା, ମାନେ କୁହୁଡ଼ି ଯେ କିଛି ଦେଖାଯାଉନଥିଲା। ମୁଁ ବ୍ଲଗ୍ଟା ସେଥିପାଇଁ କରିପାରିଲିନି। ତ ସେଥିପାଇଁ ମୁଁ କହିଲି, ନାଇଁ, ଟିକେ କୁହୁଡ଼ି ଛାଡ଼ୁ, ବ୍ଲଗ୍ କରିବି। ତ ଟାଇମ୍ ହେଇଗଲାଣି ଏବେ ଆସି କେତେଟା? 8ଟା, 8:30 ହେଲାଣି। କିନ୍ତୁ ତଥାପି ମାନେ କୁହୁଡ଼ି ଛାଡ଼ିଲା ଭଳିଆ କିନ୍ତୁ ଜଣାପଡ଼ୁନି। ତ ଆପଣମାନେ ଜାଣିଥିବେ ଆଜି ତ କ'ଣ। ତ ଆଜି ତ ହେଉଛି ଅଗଷ୍ଟ 15, ଅଗଷ୍ଟ କହିଲି, ସରି, ମୁଁ ତ ବାଉଳାରୁ ବାହାରି ପାରିଲା, ସରି। ତ ସେଇଟା ଇଏ କରିବେନି। ତ ଆଜି ହେଉଛି ମାନେ ସ୍ୱାଧୀନତା ଦିବସ, ଜାନୁଆରୀ 26। ତ ଗାଇସ୍, ଠିକ୍ ଅଛି। ତ ଆଜି ତ ଜାନୁଆରୀ 26, ଆପଣମାନେ ତ ଜାଣିଥିବେ, ମାନେ ଛୋଟ ଛୋଟ ପିଲାଙ୍କୁ ଧରି ମାନେ ସମସ୍ତ ଜାଗାରେ ଆଜି ମାନେ ଜାତୀୟ ପତାକା। ତ ଆଜି ଜାଣିଛ ତ, ଠିକ୍। ତ ଗାଇସ୍, ଠିକ୍ ଅଛି। ଜାତୀୟ ପତାକା ମାନେ ଆପଣମାନେ ବହୁତ ସାରା ଇଏ ଦିଅନ୍ତୁ। ତ ଆଉ ଗୋଟେ ଭଲ କଥାଟେ କହିବି। ତ ମାନେ ଏଇ ସବସ୍କ୍ରାଇବର କଥା, ମାନେ ମୋ ସାଙ୍ଗ ଜଣେ ହେବେ କି ସାଙ୍ଗ, ମୋ ଭାଇ ଭଳିଆ ଜଣେ ହେବେ। ତ ସିଏ ବି ମୋତେ ଭଲ କଥା ବି କାଲି କହିଛନ୍ତି। କାଲି ତ ମୁଁ ବ୍ଲଗ୍ ଅପଲୋଡ଼ କରୁନି, ତ ଆଜି ନିହାତି ବ୍ଲଗ୍ ଅପଲୋଡ଼ କରିବି। ତ ମୋ ଆଈ ବି ଆସିଯାଇଛି। ତ ଆଈକି କ'ଣ ଟିକେ ମାନେ ଅଚାଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କ ପାଇଁ ଟିକେ କ'ଣ ଦେଇଦେବା। ମାନେ ଗାଡ଼ି ଯେଉଁ ଭଳିଆ ଯାଉଛି ନା, ସାଉଣ୍ଡ ଖାଲି ହେଉଛି। ତ ଆମ ଗାଁ ସବୁ ସେପଟ ଯେଉଁ ସେପଟ ସାହି ମାନେ ଯଜ୍ଞ ବି ଚାଲିଛି। ଆଉ ଟିକେ ପରେ ଏଣେ ଯିବେ, ମୁଁ ସେଇ ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ଦେଖେଇବି। ତ ଠିକ୍ ଅଛି ଗାଇସ୍, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଟିକେ ନାକୁ ଇଏ ତ ମୋ ଆଈ ପାଇଁ ଯାଉଛି ଟିକେ କେଉଁଠି କିଣିକି ଆଣି। ତ କିଣିକି ଆଣି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ବ୍ଲଗ୍। ତ ଗାଇସ୍, ଠିକ୍ ଅଛି, ଯିବା, ନେଇକି ଆସିବି, କଥା ହେବା। ଟୋଟାଲି ମୁଁ ଶୁଣନ୍ତୁ, କୁକୁର ମୁଁ ରଖିଥିଲି, କାହିଁକିନା ଦୁଆରୁ ସେ କୁକୁର ମାରିଛନ୍ତି ହେଲା। ଦେଖନ୍ତୁ, ଆମର ଏଇ ସ୍ୱାମୀ ମାରିଛନ୍ତି। କୁକୁରଟା। କିଏ ମାରିଛନ୍ତି ଜାଣିନାହାନ୍ତି, ମୁଁ ସେ କଥା ଜାଣିନି। କୁକୁର ଟୋଟାଲି ଗୋଟେ ଚକା ମାରିଲା। ଯଦି ମାରିଲା, ସେ କୁକୁର ବଞ୍ଚିଥାନ୍ତା। ମୁଁ ତାକୁ ଯାହା ପଇସା ଖର୍ଚ୍ଚ ଖର୍ଚ୍ଚ କରି କରିଥାନ୍ତି। ସେ କୁକୁର ରୋଗଣା ଥିଲା, ତଥାପି ତାକୁ ମୁଁ ହେଲା ପଇସା ଖର୍ଚ୍ଚ କରି ତାକୁ ଭଲ କରିଛି। ଯଦି ମଡେଇଲ, ତମେ ରହିବ ନା ପଳେଇବ? ମତେ ଗୋଟେ କଥା କୁହ। ଟୋଟାଲି ପଳେଇଛନ୍ତି ଗାଡି ନେଇକି। ଗାଡିଟାକୁ କୁକୁରକୁ ମଡେଇ ଦେଇକି ମାନେ ପଳେଇଛନ୍ତି ଗାଡି ନେଇକି। ସେଇ ପରା, ଏଇ ବା ସିଏ ବା ଥିଲେ ସେଠିକି ଜାଗା ପରା। ବୁଝିବ ବୋଲି କହିଲେନି ତ ମତେ ମୋ କଥା ଶୁଣ। ମୁଁ କଣ ସେ କଥା କହୁଛି? ମୁଁ କହିଥିଲି କି ତାଙ୍କୁ ଆଣିବା ପାଇଁକା? ମୁଁ ତ ତାଙ୍କୁ କହିଥିଲି। ସିଏ କହିଲେ କି ଆମ ଘରେ କେୟାରରେ ରଖିପାରୁନାହାନ୍ତି, ଆମ ଘରେ କେୟାରରେ ରଖିପାରୁନାହାନ୍ତି, ମୁଁ ତମକୁ ଦେଉଛି, ତମେ କେୟାରରେ ରଖ। ତାକୁ ବି ମାଉସୀ, ତମେ କଣ କହୁଛ? ମାଉସୀ, ଶୁଣ, ତମେ କଣ କାନ୍ଦନି ମିସ୍, ମୁଁ ତମ ଦୟା କରି କହୁଛି, କାନ୍ଦନି। କାହିଁକି ନା ମୁଁ କୁକୁର ଦେଇପାରିବିନି। ଖୋଲା କଥା କହିଲି, କୁକୁର ଦେଇପାରିବିନି। ମୁଁ ଶୁଣ, ତମ ସ୍ୱାମୀକି ଡାକ, ତମେ ଡାକ। ମୁଁ କାହିଁକିନା ମୁଁ ବି ଅଶାନ୍ତି ହେବାକୁ ଚାହୁଁନି ହେଲା। ତମେ ଯାହା କରୁଛ କର, ମୋ କୁକୁର ମାରିଛନ୍ତି ମାନେ ମୋ କୁକୁର କିଏ ଦବ? ତାଙ୍କୁ ଧରିବୁ କଣ ଯେ? ତାଙ୍କୁ ପରା ମୁଁ ଡାଇରେକ୍ଟ ଏଇନା କହିଲି, ତାଙ୍କୁ ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ତମେ ଯୋଉ ଯିଏ ମଡେଇଲେ ତାଙ୍କୁ ଡାକ। ସେ କହିଲେ ଖାଲି ସେ ଆସିପାରିବେନି। ଦେଖ, ମୁଁ କହିଲି ଚେନ୍ଟା ଯଦି ସିଏ ନ ଧରିଛି ଆସିବେ, ତାହେଲେ ତମେ ଏଇଠି। ରୁହ। ଆମର କୁକୁର ସିଏ। ତାକୁ ଆମ ତ ମୁଁ କୁକୁର କହିଛି ନା, ମରେଇଥିଲେ ତାକୁ ମୁଁ ଏଇଠି ନା। ଛାଡି ଦେଇଛି। ମୁଁ କହିଲି ସେଇଦିନ ତମ କୁକୁର ମରେଇଥିଲେ ମଡେଇଲା ସେଦିନ। କିଏ? ନା ସେ ଗାଡି ବାଲା। ପାଣି ପୁନି ସେଇଠି ଆଜି ମରେଇଥିଲେ। ଯିଏ ଦେଇଛି ସିଏ ସାତ ଆସୁନି। ପଇସାରେ କିଣିଥିଲୁ ଆମେ। ଦାଦା, ସେ ସେ ତ ମରେଇ ଦେଇଥିଲେ। ମୁଁ ତ ରଖିଛି ନା, ମୁଁ ତ ମାରିନି ନା, ଖାଇବାକୁ ଦେଇକି ରଖିଛି। ତମେ ଯେମିତି ରଖିଲ, ମୁଁ ତାଠୁ ଭଲ କେୟାର ରଖିଛି। ଯିଏ ଦେଇ ଦେଇକି ତାକୁ ଆଣ ଭାରି, ସିଏ ନେଇଯିବ କୁକୁର, ଯିବ। ଦେଖ। ଏତିକି କଥା, ଆଉ କଣ? ତମେ ଯଦି ସିଏ ତମ କୁକୁର ମଡେଇଲେ, ତମେ ତାଙ୍କ ଗାଡି ରଖିଥାନ୍ତ, ତାଙ୍କୁ ଗାଡି କଣ, ତାକୁ ମୁଁ ରଖିଥିଲି, ସିଏ ମତେ ତାକୁ ମୁଁ ରଖିଥିଲି। ତାହେଲେ କୁକୁର କେମିତି ଆଣିକି ରଖିଲ ତମେ? ମୋ ପଚାରିଲନି କଥାଟା କୁକୁର ଶୁଣ କାହାର? ଆଗ କଥାଟା ଶୁଣ। ତାକୁ ତମେ ରଖିଲି, ନାଇଁ, ତମେ ତାଙ୍କ ଯେତେବେଳେ ଗାଡି କୁକୁର- ଛଡେଇକି ମୁଁ ରଖିଦେଲି। ସିଏ ଯେତେବେଳେ ପଟାସ କିନା। ତମକୁ କୁକୁର ଆଣିକି ଦେଲେ, ତମେ ଜାଣିଛ କି କୁକୁର କାହାର ବୋଲିକା? ମୁଁ ଜାଣିନି କାହାର। ସେ ଆଉ କହିଲେ ତାହେଲେ? ଆମରି କୁକୁର, ଆମ ଘରେ କେୟାରରେ ରଖିପାରୁନୁ। ତାକୁ ପଚାର, ସମସ୍ତ କେୟାର ରଖିନାହାନ୍ତି, ପିଲା ବି ଏନେ କୁକୁରଟା- ପିଲାକୁ ଶୁଣ, କୁକୁରଟା ପିଲାଙ୍କୁ ବି ସିଏ ଫୋନ କରି ଡାକିବି ଏନେ। ସେଇ ଆଣିନାହାନ୍ତି ନା? ସେ ଆଣନ୍ତୁ କି ନ ଆଣନ୍ତୁ। ହଁ, ତାଙ୍କୁ ଫୋନ କରୁନ। ଯିଏ ଗାଡି ସେଠି ମଡେଇଛନ୍ତି, ତାଙ୍କୁ ଟିକେ ଫୋନ ଦିଅ। ଆଉ ଯିଏ ଆସିଥିଲେ ଏଠି କୁକୁର ଛଡା, ତାଙ୍କୁ ଟିକେ ଫୋନ କର। ଆଉ ତାଙ୍କୁ ଟିକେ ଫୋନ ଦିଅ। ସିଏ ନାହିଁ, ସିଏ କୁଆଡେ କାମକୁ ଯାଇଥିବ ନା। ତାଙ୍କୁ ଫୋନ କରୁନାହାନ୍ତି? ତା ନମ୍ବର ନାହିଁ ମୋ ପାଖରେ। ଆଉ ତାହେଲେ ସିଏ ଆଣିକି ତମ ଘରେ ଛାଡିଛନ୍ତି ତମକୁ? ସିଏ 200 ଛାଡିନି। ଟଙ୍କା ବି ସିଏ ମାଗୁଥିଲେ ନା? ଛାଡିନାହାନ୍ତି। ତମକୁ ବି ସେ ପଇସା ମାଗୁଥିଲେ ନା, କୁକୁର ଆଣିକି ଛାଡିଛନ୍ତି ବୋଲି? ତାଙ୍କୁ ଟିକେ ଫୋନ କର। କାଲି ମତେ ପଇସା ମାଗୁଥିଲା। ମୁଁ କହିଲି ସେ ପଇସା, ସିଏ ଯାଇଥିଲା ଯେହେତୁ, କହିଲା ମୁଁ ଖର୍ଚ୍ଚ ବାର୍ଚ୍ଚ ଦେବି। ମୁଁ କହିଲି ନବୁ ଆଉ କଣ। ତାକୁ ସେ ପଇସା, ସେ ମୋ ଗାଁ ଭାଇ କଥା, ତାକୁ ସେମାନେ ସବୁ ରଖିଥିଲେ। ସିଆଙ୍କୁ ବି 200 ଟଙ୍କା ମାଗିଛି ଯେ ମୁଁ ତମ କୁକୁରକୁ ଧରିକି ଆଣିଦେଲି ଆଉ କାଲି ସେଇ ଦେଇଦେଲି। କୁକୁର ପାଇଁକା କାଲି କୁକୁର ବାବା, ମୁଁ ପାଞ୍ଚ ଥର ଫୋନ କଲାଣି, ବାବା ଫୋନ ରିସିଭ୍ କରୁନାହାନ୍ତି, କାମ ଉପରେ ଅଛନ୍ତି ହେଲା। ଏତେ କଥା ନା, ତାଙ୍କୁ ପଠେଇ ଦିଅ, ସିଏ ଆସିକି ସେ ନେଇଯିବେ। ପଠାନ୍ତୁ କୁକୁରକୁ ହେଲା, ଓକେ। ଯିଏ ଦେଇ କଥା ଆମେ 3 ଦିନ ହେଲା ଖାଉନୁ ବି। 3 ଦିନ, ଆମେ ମାସେ ହେଲାଣି ଖାଉନୁ ମାସେ କୁକୁର ପାଇଁକା। ତମ ଗାଡ଼ି ମାନେ ପହର ଦିନ ଗାଡି ଆକ୍ସିଡେଣ୍ଟ ହେଲା। ଆଉ କଣ? ମାସେ କେମିତି ଖାଉନଥିଲ? କୁକୁର ଟୋଟାଲି ମୁଁ ରଖିଛି ଟି, ଟୋଟାଲି କିଛି ନାହିଁ। କୁକୁର ପାଇଁ ଆମେ ତାଙ୍କ ନାଁରେ ମୁଁ ଫରେଷ୍ଟ ଗାର୍ଡ ଦେଇଥାନ୍ତି। ଆଁ? ସେଇ କଥା ତ ମୁଁ ତମକୁ କହୁଛି କି ସିଏ ଯିଏ ଆକ୍ସିଡେଣ୍ଟ କରିଛନ୍ତି, ତମେ ତାଙ୍କ ନାଁରେ ତାଙ୍କୁ ଦିଅ। ମୋ କଥା ଶୁଣ, ତାଙ୍କୁ ଯେତେବେଳେ ମୁଁ କହିଲି, ମୁଁ କହିଲି ଦେଖ, ତମେ କୁକୁର ମାରିଛ, ଯଦି ତମେ ମାରିଲ ନା, ମୁଁ କହିଲି କିଏ ମାରିଛ ନା, ଆମ ଗାଡ଼ି ମାରିଛି। ଯଦି ତମ ଗାଡ଼ି ମାରିଛ, ତମେ ଗୋଟେ କାମ କର, ତମେ ରହିଯାଅ। ତ ମୁଁ କହିଲି ତମେ ଗୋଟେ କାମ କର, ତମ ନମ୍ବର ନିଅ, ନହେଲେ ମୋବାଇଲ ନିଅ। ହ୍ୟାଲୋ, ହ୍ୟାଲୋ, ହଁ, ତୁ ଯା, ସିଏ ଛାଡୁନାହାନ୍ତି କୁକୁର। ତୁ ଆସି, ତୁ ଶୁଣେ, ଦାଦା ବା ଘରେ ଅଛନ୍ତି, ସୁଶାନ୍ତ ଦାଦା, ତୁ ତାଙ୍କୁ କହୁନୁ ସେ ଆସନ୍ତୁ। ସେ ନାଇଁ, ସେ ଏକାଥରେ ସମସ୍ତେ ଯିଏ ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି, ଯାହା କରୁଛନ୍ତି, ସେ ତାଙ୍କ କୁକୁର ସେ ଆଣି କୋଉଠୁ ଦେବେ? ସେ ଜାଣିଥିବେ କୁକୁର ମୋର, ମୋ ବାପା ବି ଆଣିନାହାନ୍ତି କୁକୁର ହେଲା। ଏ, ଯିଏ ଦେଇଛି କୁକୁର ତାକୁ ମୁଁ ଡାକୁନ। ଜଟଣୀରୁ ଆଣିଛି। ମୋ ବାପା ବି ଆଣିନାହାନ୍ତି। ତୁ ନେଇକି ଯା ଥାନାରେ, ଦାଦା ଅଛନ୍ତି, ଦାଦାଙ୍କୁ ନହେଲେ ନେଇକି ଆସେ। ଯା, ମୁଁ ଦାଦା। ଥାନାରେ ବି ଯିବି। ମୋର ତ ଟୋଟାଲି ୟୁଟ୍ୟୁବ ବ୍ଲଗିଂ ଚାଲେ ନା, ମୋର ବ୍ଲଗ ବି ଚାଲିଛି। ମୋର ବି ବ୍ଲଗ ଚାଲୁଛି, ମୋର ବି। ମୋର ବି ଏଠି ତାକୁ ବ୍ଲଗ ଚାଲିଲା, ଡେଲି ବ୍ଲଗ ଚାଲିଛି ମୋର, ଡେଲି ବ୍ଲଗ। ହ୍ୟାଲୋ, ଯେ ସେ କହୁଛନ୍ତି କୁକୁର ଛାଡ଼ିବେନି। ଆଗ ତାଙ୍କ ବୋଉ ଭଲ କଥା କହିଲେ, ସବୁ କହିଲେ, ହଉ ତମ କୁକୁରକୁ ତମେ ନେଇଯାଅ। ବୋଉ ଆମର କଣ କହିବ? ବୋଉ ତାପରେ ଆମର ଏବେ କଣ କହିବ? ସିଏ ରଖିକି ଏମିତି କହୁଛନ୍ତି। କରିନୁ, ହ୍ୱାଟ୍ସଆପରେ କରେ। ଗୋଟେ କଥା ହଉଛି, ଜିନିଷଟା ତମକୁ ଆମେ ଦେଇଦେବୁ, ଯିଏ ଦେଇଛି ସିଏ ଯଦି ଆସିବ ମାଗିବ। ତମ ଗାଁରେ ନାଇଁ, ମୋ ବାପା, କୁକୁରଟା ମୋର। ଏ, ଏଟା କୁକୁରଟା ମୋର। ଶୁଣ, ତମର ତମର କି ବୋଲି ମୁଁ କାହାର ଜାଣିନି। କିଏ ଜାଣିଛି? ମୁଁ ଜାଣିଛି। ଯିଏ ଦେଇଛି ସିଏ ଜାଣିଛି। ମୋ ଯିଏ ବାପା ଦେଇଛି ତାକୁ ଦେଇଛନ୍ତି। ଡାକୁନ। ବାପା ଦେଇଛନ୍ତି ମୋ ବୋଲି ବାପା ଦେଇଛନ୍ତି କହିକି ଆଣିଛନ୍ତି ବୋଲି ଆମେ ବୁଲେଇକୁ ରହୁଛୁ। ତମ ଗାଁରେ ଯିଏ ଥିଲେ ତାଙ୍କୁ ଟିକେ କହୁନ, ମୁଁ ଏଠି ଫୋନ କରୁଛି। ଆଉ ତମ ବାପା ଫେରେ ଆଣିକି ତାଙ୍କ ନାଁ ଦେଇଛି। କଣ? ଯିଏ ଥିଲେ ବାବାଙ୍କ ସାଙ୍ଗରେ ଆସିଥିଲେ, ତାଙ୍କ ନାଁ କଣ କହିଲ? ସିଏ ମୁଁ ବି ଜାଣିନି ତା ନାଁଟା କଣ। ତମ ଗାଁର ବା ଭାଇ ସିଏ। ସେ ତମ ଭାଇ ନାଁ ତା କଣ? ନାଁଟା କଣ, ସୁର ନା କଣ। ସିଏ ରହି ତ ବାହାରେ ରହେ, ସିଏ ଏବେ ଆଇଛି ଗାଁକୁ, ସେ ତ ରହିନି। ସିଏ ସୁର କାର୍ତ୍ତିକ ଭାଇଙ୍କ ସହିତ କାମକୁ ଯାଉଛି। ହାଁ? ଏଇଠି ତାଙ୍କ ଘର କୋଉଠି? ଭାଇ, ତମେ ସେଦିନ ଆଇଥିଲେ, କାମକୁ ଯାଇଥିଲ କି? ଇଏ ବି ଯାଇଛନ୍ତି। ତମେ ଜାଣିନ କଥାଟା। ତମେ ସେଦିନ ଭିତରେ ସେ ଯୋଉ ଚାଲୁଥିଲା କୁକୁରଟାକୁ, ସେଇଠି ମାନେ ସେ ଯାଉଥିଲା, ଯଦି ଗୋଟେ ଚକା ମାରିଲା, ତମେ ରହିବ ନା ଯିବ? ମତେ କଥା କୁହ, ମୁଁ କହିବିନି। ତମେ ବି ଗୋଟେ ଭଦ୍ରଲୋକ, ତମେ ବି କୁହ। ହ୍ୟାଲୋ। ରହିବ ନା ନାଇଁ? ଆଉ ରହିଲେନି, ଗୋଟେ ଚକା ମାରିଲା ତ ଦେ ବେଲା ମଲା ତ ଦେ ତାକୁ ଆଉ ଥରେ ମଡେଇ ଦେ, ସେ ଭଲ କି ମରିବ। କିଏ କହୁଥିଲେ? ହାଁ, ମାନେ ଏଇଟା ତ ମାନେ ଠିକ ତ ତମେ ପ୍ରଥମେ ସେ ପୁରା ମନ ଥିଲା। ପ୍ରଥମେ ସେ ମରି ନଥିଲା, ବଞ୍ଚିଥିଲା। ଯଦି ଗୋଟେ ଚକା ମାରିଲା, ମୁଁ ପଇସା ଖର୍ଚ୍ଚ କରି ତାକୁ ଭଲ କରିଥାନ୍ତି। ଆକ୍ଚୁଆଲି କ'ଣ କହିଲ, ଗୋଟେ କଥା, ଆ ବାପା ନୁହଁ କି ଦବା କଥା କହିକି ଆଣିନାହାନ୍ତି, ନେଇକି ପଳେଇ ଯାଇଛି। ସେ କହିଲେ ରହିଥା, ଦବା କଥା ତମେ ଯୋଉ କହୁଛ, ଦବା କଥା ନୁହେଁ, ଆଣିକି ଦେଇ ଯାଇଛି। ଧର, ଏଇ ଯୋଉ ଜିନିଷଟା ମୁଁ ତମ ହାତକୁ ଦେଇଦେଲି, ବୁଝିଲ କି? ଇଏ ଦେଇଛି ଜିନିଷଟା ମତେ, ଇଏ ଆସିକି ଯଦି ମାଗିବ ମୁଁ ଯୋଉଟା ସେ ଦେଇଥିଲି ଟୋକା ଏଇଟା ର ଏଇନା ଆମ ପିଲା ଏଠି କାମ କରୁଛନ୍ତି କାତେଇ। ଆ, ନାଇଁ, ସେମିତି ଗୋଟେ କଥା ହବ କି? ଯିଏ ଦେଇଛି ତାକୁ ଡାକି ଦିଅ, ସେ ନେଇଯିବ। ସେ ଫୋନ ଉଠଉନି ତା ବାପା। ଆଉ ତାକୁ ଆଣୁନ ଧରିକି, ତାକୁ ଧରିକି ଆସ, ନେଇଯା। ଏଇ ଗାଡ଼ିରେ ଆଇଛନ୍ତି ସେମାନେ, ଏଇ ଗାଡ଼ିରେ। ବୁଝିଲ କି? ତାକୁ ଧରିକି ଆସ, ନେଇଯା ଜିନିଷ। ସେ ଯଦି କହିବ ଇଏ ଜଣେ ଅଛନ୍ତି ଆଉ ଇଏ ଦେଇ ଅଛନ୍ତି। ଦେଇଥିଲି ରାଗରେ ମତେ ଇଏ ଦେଇଦେ। ମୋ ଭାଇର ଆଉ ମାଇର। ଦେଇଯିବ, ଆଉ କଣ, କିଛି କଥା ନାହିଁ। ସେଥିରେ ବି ମୁଁ ବ୍ଲଗଟା ବି କରିପାରିଲି, ନହେଲେ ବ୍ଲଗଟା ମୁଁ ତମକୁ ଦେଖେଇ ଦେଇଥାନ୍ତି। ବ୍ଲଗ ଦେଇଥିଲେ ତମେ ଡ୍ରାଇଭରକୁ କହିଥାନ୍ତ, ତାର ଲାଇସେନ୍ସ ଅଛି, ତମେ ତା ସହିତ ଲଢିବ ନା? ଡ୍ରାଇଭର ମୁଁ ବା ତାଙ୍କୁ କହୁଛ ମୋ କଥା ଶୁଣୁନ, ତାଙ୍କୁ ତ ମୁଁ ସେ ମଉସାଙ୍କୁ କହିଲି। ଡ୍ରାଇଭର ମୋ କଥାଟା ଶୁଣୁନ। ନମ୍ବର ଆସିବ, ସେ ଲାଇସେନ୍ସରେ ପକେଇବ ସେ। ମୋ କଥାଟା ଶୁଣୁନ। ସେ ମଉସାଙ୍କୁ କହିଲି, ମୁଁ କହିଲି, ମଉସା, ସେ ଗାଡି କାର ନା ଆମରି ଗାଡି? କାହା ଗାଡି ସେ ଯାଉଥିଲେ ସେ ବୋଲି ମଉସା ପରା କହିଲେ। ମୁଁ ଏଇନା କାମକୁ ଆଇଛି। ସେ ମଉସା ସେଟା ପର ଗାଡି। ସେ ପର ଗାଡି ଥିଲା। ମୁଁ ତ ତାଙ୍କୁ କହିଲି ନା, ମୁଁ କହିଲି ମଉସା, ତମେ ଗୋଟେ କାମ କର। ଡ୍ରାଇଭରକୁ ଧରିବ। ନା, କୁକୁର ମରିଛି ବୋଲି ତମକୁ ତ କୁକୁର ଦେଇନାହାନ୍ତି, ତମକୁ ରଖିବା ପାଇଁ ମୋ ତମେ ବାବା ଦେଇଥିଲେ। ଫରେଷ୍ଟରେ ପକେଇଲେ ଗାଡି ବାଲା ଲାଇସେନ୍ସ ଅଛି, ଏତେ ଜିନିଷ ସେ କରିଛି, କାଢ ଫାଡ ଚଲାଉଛି, ତମେ କଣ ଭାବୁଛ ସେ ଖାଲି ଗାଡି? ଚଲଉ, ମୋର କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ଡାଇରେକ୍ଟ କହିଲି, ମୁଁ କହିଲି, ମଉସା, ତମେ ଗୋଟେ କାମ କର, ତମେ ଯୋଉ ଡ୍ରାଇଭର ମଡେଇଲା ତାକୁ ଡାକ। ସେଇ ଯୋଉ ଟୋକା ଯୋଉ ସିଦ୍ଧ ନେଇନଥିଲା, ତାରି ପାଖକୁ ଫୋନ କର, ତାକୁ ଧଇଲେ ଏଇନା ଠିକ ହବ। ତାଙ୍କ ଘର କୋଉଠି ମତେ ଟିକେ କହୁନ, ତାଙ୍କ କାଟେଇ ଘର। ଦେଇଛି। ସରି, ସାଇଡ୍। ହଁ, କାଟିବେ କୋଉଠି ଯାଇଛନ୍ତି? ଚାଲ, ନିଅ କୁକୁର ଧର। ଡ୍ରାଇଭରକୁ ଧରିବ, ତାର ଲାଇସେନ୍ସ ଥାଉ ଯାହା ଥାଉ, ସିଏ ବୁଝାବୁଝି ହେବେ। ଚାଲ ତାଙ୍କ ଘର। ତମେ ଚାଲ, ତମେ ଘର କେଜାଣି କୋଉଠି। ନାଇକି ଆସିବ ଗାଡି। କାଟିବେନି, ଫୋନ କରୁଥିଲେ ସେ ଇଏ କରୁନାହାନ୍ତି। ଏ, ତମେ ଏତେ କଥା କରନି, ଯିଏ ଦେଇଛି ଜିନିଷଟା ତାକୁ ଡାକିକି ଆଣ। ମାନେ ସେ ଯୋଉ ଲୋକଟା ନେଇକି ଆସିଥିଲା ବାବାଙ୍କୁ ସହିତ, ମୁଁ ତାଙ୍କ ପାଖକୁ ବି ଆଗ ଯିବି। ମାଉସୀ ସାଡେ କୋଉଠି କାମ କରୁଛନ୍ତି? ଆଲୋ ଯା, ଯିଏ ଦେଇଛି ତାକୁ ଡାକ। ନିଅ କଣ। ଭିଡ଼ିଓ କଲ୍ କାଟୁନ, ଭିଡ଼ିଓ କଲ୍ କାଟ, ଭିଡ଼ିଓ କଲ୍ କାଟ। ମୁଁ କଥା ହେବିନି, ଭିଡ଼ିଓ କଲ୍ କାଟ। କଲ୍ କରୁନୁ। ତ ଗାଇସ୍, ଦେଖୁଥିବେ ଏଇ କୁକୁର ପାଇଁ ଏତେ ଝଗଡ଼ା। ତ ଆପଣମାନେ ଜାଣୁଥିବେ, ମାନେ ଗୋଟେ ସେ କ'ଣ କଲେ, ମାନେ ଆମ କୁକୁରକୁ ମାନେ ମାରିଦେଲେ। ଯେହେତୁ ମାରିଦେଲେ, ମାନେ ଯେମିତି କୁକୁରକୁ ମାରିଦେଲେ, ମୁଁ କହିଲି ମାନେ ସିଏ ତ କୁକୁର ମାରିଦେଲେ। ମୁଁ କହିଲି, ଦେଖ, ତମେ ତ କୁକୁର ମାରିଛ। ତ ଯଦି ମାନେ ସେ ଗୋଟେ ଗାଡ଼ିରେ ଯାଉଥିଲେ, ଜଷ୍ଟ ମାନେ ଗୋଟେ ମାନେ ମିକ୍ସଚର ମେସିନ୍ ଧରିକି ମାନେ ସେ ଢଳେଇ ସାରିକି ଯାଉଥିଲେ। ଯଦି ଢଳେଇ ସାରିକି ଯାଉଥିଲେ, ତ ଯେଉଁଠୁ ଜଷ୍ଟ ଯାଇଛନ୍ତି, ଗୋଟେ ଚକା କୁକୁର ଉପରେ ମଡ଼ିଗଲା। ଯଦି ମଡ଼ିଲା, ତୁମେ ରହିବ ନା ଯିବ ଘରୁ? ଯଦି ତୁମେ ରହିବନି, ତାହେଲେ ଯଦି ତୁମେ ରହିନଥାନ୍ତ, ତାହେଲେ ତ ମାନେ ତୁମେ ରହିଥାନ୍ତ ନା, ରହିଥାନ୍ତ, ଦେଖିଥାନ୍ତ କ'ଣ ହେଇଥାନ୍ତା। ଯଦି କୁକୁରଟା ଭଲ ଥିଲା, ମୁଁ ପଇସା ପତ୍ର ଖର୍ଚ୍ଚ ଭଲ ହେଇଥାନ୍ତା। ମାନେ ସେ ଦେଖୁଥିବେ ଆପଣମାନେ ବ୍ଲଗ୍ରେ, ମୁଁ ଆପଣମାନେ ସେ ଦେଖିଥିବେ ବି। ତ ମାନେ ସେ କୁକୁରଟା ବି ଅବସ୍ଥା କେମିତି ଥିଲା, କିନ୍ତୁ ସେ କୁକୁରକୁ ସେମାନେ ମାରିଦେଲେ। ତ ଯେହେତୁ ମାରିଦେଲେ, ମୁଁ ତ ତାଙ୍କୁ କିଛି କହିଲିନି। ସେ ତାଙ୍କ ବାପା କହିଲେ, ଦେଖ, ମୁଁ ତୁମକୁ ଆଣି କୁକୁର ଦେଇଦେବି। ଆମ ଘରେ ଗୋଟେ କୁକୁର ଅଛି, ଆମେ ତାକୁ କେୟାରରେ ରଖିପାରୁନୁ, ସେଇ କୁକୁରଟାକୁ ଆଣି ଦେଇଦେବି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଦିଅ। ସେ ଯେତେବେଳେ ଘରକୁ ଆଣିକି ପହଞ୍ଚିଲେ, ମୁଁ କହିଲି, ଦେଖ, ତମେ ଯଦି ତମେ ଖୁସି ତ ତମେ ଦେଉଛ ନା? ହଁ ପୁଅ, ଆମେ ରଖିବା ପାଇଁ ଆମ ଘରେ କିଏ ଇଣ୍ଟରେଷ୍ଟ ନାହାନ୍ତି, ତ ଆମେ ରଖିପାରୁନୁ। ତ ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ଦେଖ, ତମେ ଯଦି ଯାହା କରୁଛ କର, ମୋ ନାଁ ଥାନାରେ ବି କେସ୍ କର। କେସ୍ କଲେ ବି ମୁଁ ଦେବାକୁ ବି ଅଛି। ତ ମୁଁ ତ ତାଙ୍କୁ ଜୋର କରିନଥିଲି। ସେମାନେ ଇଏ ତାଙ୍କ ଝିଅ ବି ଆଇଛନ୍ତି, ଯେଉଁ ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ସେ ଝିଅ ଆସିଛନ୍ତି। ମୁଁ ତ ତାଙ୍କୁ ଚିହ୍ନିନି, ତ ମୁଁ ତାଙ୍କୁ କାହିଁକି କୁକୁର ଦେବି? ମୁଁ ତାଙ୍କୁ କହିଲି, ତମେ ଆସ, ତମକୁ କୁକୁର ଦେବି। ତ ଗାଇସ୍, ଟିକେ ନାକୁ ତାଙ୍କୁ କହିଲେ, ମୁଁ କହିଲି, ଦେଖ, ତମେ ଆସ, ତମ କୁକୁରକୁ ମୁଁ ଦେବିନି। ତ ତମ ବାପା ବି ମଡ଼େଇଛନ୍ତି, ତ ସିଏ ବି ମଡ଼େଇଛନ୍ତି। ମୁଁ ତ ତାଙ୍କୁ କହିନଥିଲି ତ କୁକୁର ଆଣିବା ପାଇଁ। ତ ସିଏ ବି ତାଙ୍କ ବାପା ବି ତାଙ୍କ ଘରକୁ ଫୋନ୍ ଆସିଛନ୍ତି। ତା ଘରେ ବି କହିଲେ, ଦେଖ, ଆମ କୁକୁର ଆମକୁ ଦେଇଦିଅ। ତା ମାନେ ତାର ଏମିତି ବି ଏତେ ଇଏରେ ବି ମାନେ ତା ଗାଡ଼ି, ମାନେ ସେ ଯେଉଁ କୁକୁରର ବି କେୟାର ବି ଠିକ୍ସେ ନେଇପାରୁନାହାନ୍ତି। ମାନେ ଏମିତି ଇଏ ଭାବନ୍ତୁ କେଉଁ ଭଳିଆ ଇଏ। ମାନେ ସେ କୁକୁରର ଏକରେ କେୟାର ନେଇପାରୁନାହାନ୍ତି। ସେ କହିଲେ, ଆମ ଘର କାମ କେୟାର। ମୁଁ କହିଲି, ଠିକ୍ ଅଛି, ଯଦି ତୁମେ କୁକୁରର କେୟାର ନ ନେଇପାରୁଛ, ତାହେଲେ ଠିକ୍ ଅଛି। ତାଙ୍କ ବାପା କହିଲେ, ଦେଖ, ଆମେ କେୟାର ନେଇକି ଆମେ ରଖିପାରୁନୁ। ଠିକ୍ ଅଛି, ତମେ ଗୋଟେ କାମ କର, ତମେ ସେ କୁକୁର ନେଇଯାଅ। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଦେଇଦିଅ ମୋତେ। ଯେତେବେଳେ ଦେଇଦିଅ କହିଲେ, ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତୁମକୁ ଦେଇଦେବି। ମୁଁ ତାପରେ ତାଙ୍କୁ ନେଇଆଇଲି। ମୁଁ କାଲିଠୁ ଆଣି ମାନେ ତାର ମାନେ ଏମିତି ତାର ଇଏ ଅଛି, ଟିଙ୍କ ମିଙ୍କ ତା ଦେହ ମୁଣ୍ଡ ସାରା ଶରୀର ହେଇଥିଲା। ମାନେ ତାକୁ ତଥାପି ତାକୁ ମେଡ଼ିସିନ ପତ୍ର ଦେଇକି ମୁଁ ଭଲ କରିଛି। ତ ମେଡ଼ିସିନ ପତ୍ର ବି ନାହିଁ, କେଉଁଠି ବି ନାହିଁ ମେଡ଼ିସିନ। ତ ମୁଁ ବି ତାଙ୍କୁ କହିଲି, ମୁଁ କହିଲି, ଦେଖ, ସେ ମାନେ ଯେଉଁ ବି ଦେଇଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଦେଖ, ତମେ ମେଡ଼ିସିନଟା ମାନେ ଯାଇକି ଟିକେ ମାନେ ବରାଦ ଦେଇଛି, ମାନେ ରହୁନି ନା ଏଠି ପ୍ରାୟ, ସେଇ କଥା ପାଇଁ ମୁଁ ତାଙ୍କୁ କହିଛି। ତ ଠିକ୍ ଅଛି, ଆସନ୍ତୁ, କ'ଣ ଫାଇନାଲ୍ ହେଉଛି ଆମେ ଦେଖିବା। ମାନେ ଏତେ ସାରା ଝଗଡ଼ା କରି କୁକୁରକୁ ମୁଁ ଦେଲିନି। ତ କାହିଁକି ମୁଁ ଦେଲିନି, ଆପଣମାନେ ଭାବନ୍ତୁ। ଯେହେତୁ ସେ ମୋ କୁକୁର ମାରିଛନ୍ତି, ତ ମୁଁ ତ ତାଙ୍କୁ କହିନଥିଲି କୁକୁର ମାରିବା ପାଇଁ ନା। ସେମାନେ ତାଙ୍କୁ ଯଦି ତମେ ଦେଖିଲ ଗୋଟେ ଗାଡ଼ି ଚଢ଼ିଲା, ତମେ ମରିଲା, ତମେ ରହିବ ନା ତମେ ପଳେଇବ? ମାନେ ଆପଣମାନେ ବି ନିଜେ କୁହନ୍ତୁ, ସେ କ'ଣ କରିବେ? ରହିବେ ନା ପଳେଇବେ? ତ ଯେହେତୁ ସେମାନେ ପଳେଇଲେ, ମୁଁ ତାଙ୍କୁ କହିଲି, ଦେଖ, ମାନେ ତମେ ବି କୁକୁର ତମେ ଠିକ୍ସେ କେୟାର ବି ରଖିପାରୁନ। କାହିଁକିନା ମୁଁ ତାଙ୍କ ବାପା ବି ନିଜେ କହିଲେ, ଦେଖ ପୁଅ, ଆମେ କୁକୁର ଠିକ୍ସେ କେୟାର ରଖିପାରୁନୁ। ମୁଁ କହିଲି, କାହିଁକି ମୋ ସେଇଟା ରଖିପାରୁନ? ନା, ଆମେ ତାଙ୍କୁ କୁକୁର ମାନେ ତାପରେ ଆମେ ଏତେ ଟେନସନ୍ ନେଇପାରୁନୁ, ପ୍ରୋବ୍ଲେମ୍ ଆମେ ତାକୁ ଦେଉନୁ। ତାକୁ ଆମେ କହିଲୁ, ସେ ଆମେ ତାଙ୍କୁ ରଖିପାରୁନୁ। ମାନେ ସେ ମୁଁ ବି ନାହିଁ, ସେ କୁକୁର ଆସି ଖୋଲିଛନ୍ତି। ମୁଁ କହିଲି, ତମେ କାହାକୁ ପଚାରି କୁକୁର ଆସି ଖୋଲିଲ? ମୋ ଦୋର ତମେ କୁକୁର ବାନ୍ଧିଛ ନା, ତମେ କୁକୁର ଆସି ଖୋଲିଦେଲ ମନ ଇଚ୍ଛାରେ। ତ ଆପଣ ବ୍ଲଗ୍ ବି ଦେଖୁଥିବେ, ତାଙ୍କ ଘର ଲୋକ ବି ଫୋନ୍ କଲେ। ମୁଁ କହିଲି, ଦେଖ ମାଉସୀ, ତାଙ୍କ ବାପାଙ୍କୁ ଡାକ, ମୁଁ କୁକୁର ଦେବି। ଯେହେତୁ ସେ ମୋତେ କୁକୁର ଦେଇଛନ୍ତି, ତାଙ୍କ ବାପା ବି ମୋତେ ଫୋନ୍ କରି କହିଲେ, ପୁଅ, ଆମେ କୁକୁର ଠିକ୍ସେ କେୟାର ରଖିପାରୁନୁ, ତୁମେ କୁକୁର ଜମା ମୋଟେ ବି ମାନେ ଜମା ଦିଅନି। ମୁଁ କହିଲି, ହଉ ଠିକ୍ ଅଛି, ଦେଲିନି। ସେ ଏତେ ସାରା ଇଏ କରିକି ତାଙ୍କ ସେ ଏବେ ଜଷ୍ଟ ଗଲେ। ତ ମୁଁ ଯେମିତି ଗଲେ, ମୁଁ କହିଲି, ହଉ ଠିକ୍ ଅଛି। ତା ପାଇଁ ମାନେ ପେଡ଼ିଗ୍ରି ଫେଡ଼ିଗ୍ରି ସବୁ ବି କିଣିକି ଆଣିଛି। ତ ଦେଖନ୍ତୁ ବେଶ କ'ଣ ହେଉଛି। ତ ଠିକ୍ ଅଛି। ତ ସେ ଆମର ତ ଯେଉଁଠି ମାନେ ଯଜ୍ଞ ଚାଲିଛି, ସେ ଯଜ୍ଞ ମାନେ ଭିୟୁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଦେଖନ୍ତୁ, ଏଇ ମାନେ ଏଇ ଇଏ ବି ଥିଲା, ଇଏ ବି ଥିଲା, ଇଏ ବି ଥିଲା, ହେଇଛି। ମୋ ଭାଇ ବି ଥିଲା, ମୋ ଭାଇ ବି ଥିଲା, ମାନେ ମୋ ବୋଉ ବି, ମାନେ ମୋ ବୋଉ ପୁରା ସ୍ପଟ୍ ଉପରେ ସବୁ ଦେଖିଛି। ତ ଯଦି ବି ବିଷୟ ମୋ ବୋଉ ସାଙ୍ଗରେ ମୁଁ ସେୟାର କରିଦେବି କଥାଟା। ତ ଦେଖନ୍ତୁ ଆମର କୁକୁର କେମିତିଆ ଦେଖୁଥିବେ, ମାନେ ଏଇ କୁକୁରଟା ମାନେ ସେ ଦେଇଛନ୍ତି। ତ ଦେଖନ୍ତୁ ବେଶ, ଦେଖନ୍ତୁ, ଦେଖୁଥିବେ ଏଇ ସେମାନେ କୁକୁର। ତ ମାନେ ଆର ଟିକେ ମାନେ ଆକୁ ଟିକେ ଗାଧୁଆ ଗାଧି ବି କରିବାକୁ ପଡ଼ିବ, ମାନେ ତାର ନାହିଁ। ମୁଁ ସାମ୍ପୁ ଫାମ୍ପୁ ସବୁ ଅର୍ଡ଼ର ଦେଇଛି, ମାନେ ବରା ଦେଇଛି ଆଣିବା ପାଇଁ। ତ ମୁଁ ଆଣିଲେ ତାକୁ ଖାଇବାକୁ, ମାନେ ତା ଗାଧୁଆ ଗାଧି କରିବି। ସାମ୍ପୁ ଫାମ୍ପୁ ନାହିଁ। ମୁଁ ଆଜି ଯାଇକି ତା ପାଇଁ ନେଇ ଆସିବି ସାମ୍ପୁ ଗୁରାକ ସବୁ। ସାମ୍ପୁ ଗୁରା ନେଇଗଲେ ତାକୁ ଆଜି ଗାଧେଇବି। ତ ଗାଇସ୍, ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଆପଣମାନଙ୍କୁ ଯେଉଁ କହୁଥିଲେ, ଯେଉଁ ଆମର ଯେଉଁ ଯଜ୍ଞ ପାଇଁ ଚାଲିଛି, ସେ ପୂଜା ବନନ୍ତ ଆଇଲାଣି ସେମାନେ। ତ ଠିକ୍ ଅଛି ଗାଇସ୍, ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି, କ'ଣ କେମିତି ଭିଡ଼ିଓ। ଗାଇସ୍, ଆପଣମାନେ ଦେଖୁଥିବେ ମାନେ କେତେ ସାରା ବାଜା ବାଣ ବାଜି ସବୁ ଆସୁଛି, ଲୋକମାନେ ବି ଯାଉଛନ୍ତି। ଆଉ ଠୋଲା ହେଇଛି, ଠୋଲା ଠୋଲା ଭାରି ଠୋଲା ହେଇଛି, ଭାରି ଠୋଲା ଭାରି କ୍ୟାମେରା। କେତେ ମାନେ କେତେ ସାରା ଲୋକ ଗଳ କରିଦେଇଛନ୍ତି। ଗାଈଟା ବାନ୍ଧିଥିଲା, ହଇରାଣ ହେଇନଥିଲା। ଗାଇସ୍, ତ ଆପଣମାନେ ତ ଦେଖୁଥିବେ, ମାନେ ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ତ ସେୟାର କଲି। ତ ଗାଇସ୍, ଦେଖନ୍ତୁ, ମାନେ ଏମାନେ ସବୁ ଗଲେ, ମାନେ ସବୁ କଳସ ମାନେ ନେଇକି ମାନେ ପାଣି ଆଣିବାକୁ ଗଲେ, ମାନେ ସେ ଯେଉଁ ମାନେ ମନ୍ତ୍ରମଠ ହେଇକି ମାନେ ସବୁ ପୂଜା ପାଠ କରିକି ମାନେ ପାଣି ସେ ନେଇକି ଆସିଲା ବେଳେ, ମୁଁ ସେତେବେଳେ ଆସିଲା ପରେ ବି ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ତ ଗାଇସ୍, ଠିକ୍ ଅଛି, ମୁଁ ସେଇ ସମୟ ଭିତରେ ଗାଧେଇ ପାଧେଇ ଯଦି ଫ୍ରେଶ୍ ହେଇଯାଉଛି ତ ଭିଡ଼ିଓ ସେୟାର କରିବା। ଆଉ ଦେଖୁଥିବେ। ଜାଣିପାରୁନୁ, ଡ୍ରାଇଭର ଦେଇଛି ବା। ଟୋଟାଲି କ୍ୟାମେରା ତଳକୁ ଦେ, ତଳକୁ ହେଇଯିବ। ଆସାମୀ ତ ସମସ୍ତେ ଥିଲେ, ଇଏ ବି ଥିଲେ। ହଉ, ଠିକ ଅଛି, ତାହେଲେ ମୁଁ କେସଟା ତାହେଲେ ବାଡ଼େଇବି। ଖୁସିରେ ଆଣିକିରି ଦେଇ ଦେଇଛନ୍ତି। ମୁଁ ସେ କଥା ଆଉ କହୁନି। ଆମକୁ ଘରୁ ଆସିକି ତମେ କଣ ପାଇଁ ନେଲ? କାଇଁ ତମେ ନିଜେ ଆସିଲନି? ଆଉ ତ ଇଏ ତମେ କାମ ଉପରେ ରହିକି କଣ ଇଏ କଣ ସବୁ କଣ ନୀଳ ଚାଲିଛି? ତମେ ଘରେ ଘର ଭିତରେ ମୋ କୁକୁର। ଡାଇରେକ୍ଟ ତମ ନାଁରେ କେସ୍, ମୋର 5,000 ଟଙ୍କା ଚୋରେଇକି ନେଇଛ। ଆଉ କଣ ମୋର ଆଉ ତାହେଲେ ମୋ ଘରେ ପଶିଲେ ମାନେ? ଭାବିଲ 1500 ଟଙ୍କା କୁକୁର ବିକିଦେଲେ ମୁଁ ମାଲାମାଲ ହେଇଯିବି, ମାଗଣାରେ ପାଇଛି ସେଇଥିପାଇଁ। ମାଗଣା କଣ ବୋଇଲେ? ଆମେ କଣ କୁକୁର ରଖିନୁ ନା କଣ? ଏତେ କାଇଁ ତାହେଲେ ତମର ମୋ କୁକୁର ତମେ କାଇଁ ଏତେ ଇଏ କରୁଛ? ମୋର ଓଲା ସ୍ୱାମୀ ବୋଲି ଆଣି ଦେଇଦେଲେ। ଓଲା ବୋଲି ସେ କାଇଁ ତମେ ତାକୁ ସିଆଣେ ନାଇଁ, କରୁନ? ଓଲା ସ୍ୱାମୀ ବୋଲି ଦେଇ ଦେଇଛନ୍ତି ଆଣିକି ବୋଲି ଆମକୁ ଲୁଚେଇକିରି, ତମେ କହିବ ଆମେ ମାଗଣାରେ ପଇସା ପାଇଯିବୁ। ଆମ ଜିନିଷ ତାହେଲେ କଣ ହବ? ମୁଁ 3 ବର୍ଷ ହେଲା ଆମେ ରଖିଲୁ, ଆମେ ଯାଇକି ଇଏ କରିବୁ, ତମେ ମାଗଣାରେ 15,000 ଟଙ୍କା ପାଇଯିବ ବିକିକିରି, ସେଇଥିପାଇଁ ତମେ ଏତେ ଅଣ୍ଟା ଭିଡୁଛ। ତମେ 3 ଦିନରେ ଏତେ ଅଣ୍ଟା ଭିଡୁଛ, ମୁଁ 3 ବର୍ଷ ହେଲା ରଖିଲେ କେମିତି ରହୁଥିବି? ତମେ ଯାହା କରୁଛ କର। ହାଁ? ହଉ, ଠିକ ଅଛି। ନା, ମୁଁ କେମିତି ରହୁଥିବି? ହଉ, ସେ ଆମର କେସ୍ ହବ, କେସ୍ ହବ। ଆସ ସୁଶାନ୍ତ। ସେ ଗାଡ଼ି ନମ୍ବରଟା ଉଠେଇକି ରଖ। ଗାଡି ନମ୍ବର ରଖିଦିଅ, ଆମକୁ ସମସ୍ତଙ୍କୁ ଫଟୋ ଉଠେଇକି ରଖିଦିଅ। ଟୋଟାଲ ତ ଦେଖ, ଟୋଟାଲି ମୋର ବ୍ଲଗ ଚାଲିଛି। 3 ଦିନ ହେଲା ମୁଁ ରଖିଲି। ତମେ 6 ଦିନ ହେଲା କଣ ଆମର କଣ ଅଛି କି? ତମେ 6 ଦିନ ହେଲା କଣ ଆମର କଣ ଅଛି? ନା, ତମେ 3 ଦିନ ଏମିତି ହଉଛ, ଆମେ 3 ବର୍ଷ ରଖିଲୁ, ଆମେ କେମିତି ନ ହଉଥିବୁ? ମୋ ଛୁଆ ଆମେ ପିଲା ଯାଇକି 4 ଦିନ ଆଣିନଥିଲୁ। ହେଲା ଆମେ ଖାଇବାକୁ ଏ ମା, ନାହିଁ, ଶୁଣ, ଆମେ ଯାଇକି ଖାଇବାକୁ ଆଣିନୁ। ନାହିଁ। ମୋର ଓଲା ସ୍ୱାମୀ ଆମେ ବୋଲି ଯାଇକି ତମେ ଆଣିନୁ। ତାକୁ ତମର ବୁଲେଇ ଓଲା ହଉ, ବୁଲେଇ ସିଆଣିଆ ହଉ, ଆମର ଦରକାର ପାଲା ନାହିଁ। କରୁଛ। ତମ ସ୍ୱାମୀ ତମକୁ ବଡ, ତମର ସେ ଓଲା ଜୋଡା ଯାହା ହଉଛି ହଉ। 15,000 ଟଙ୍କା ପାଇଯିବ ବୋଲି ତମେ ମାଗଣାରେ ଏମିତି ଅଣ୍ଟା ଭିଡୁଛ। ଆମର 15,000 ଦରକାର ନାହିଁ। ଆମକୁ ଗୋଟେ ସେମିତି ଗୋଟେ କୁକୁର ଦେଇ ଦେଇକି ଯାଉନା। କାହିଁକି, ଏ କୋଉ କୁକୁର ବା? ଆମେ କଣ ତମ କୁକୁର ନେଇଛୁ? ଆଁ? ଆମେ ତମ କୁକୁର ନେଇଛୁ କି? କୁକୁର ହବ ଆମେ ଯାଇଥିଲୁ ଆଣିବା ପାଇଁ? ମୋ ସ୍ୱାମୀ ଆରେ, ଆମେ ଯାଇଥିଲୁ ମୋ ସ୍ୱାମୀ ଆଣିବା ପାଇଁ? ଓଲା ବୋଲିକା କାଇଁ ତମେ ଗହଳି କରୁଛ ମ? ଦେଇକି ଯାଇଛନ୍ତି, ହାଁ? ଆଁ? କାଇଁ ଗହଳି କରୁଛ? ଗହଳି କରୁନି। ଗହଳି କରୁଛ ଗୋଟେ? କଣ ଜାଣିଛ ତମେ କହିଲ? ହାଁ? କଣ କହୁନ? କିଛି ନ କଲେ କଣ? କଣ ବାଡେଇବ? ହାଁ? ବାଡେଇବ? କଣ ତମେ ଛାଡିବ? କଣ ତମେ ଛାଡିବ? ବଢିଆ କହୁନ। ଗହଳି କଲେ ରଙ୍ଗ କରୁଛ ଏଠି, କୁକୁର ମନ ଇଚ୍ଛା ନେଇଯିବ। କାହିଁକି ବା? କୁଆ ଶୁଣିଛ? କୁଆ ଶୁଣିଛ? ଦେଖ, ଟୋଟାଲି ମୋ ବ୍ଲଗ ଏ ବ୍ଲକ କରେ, ତୁ ବ୍ଲକ କରେ, ଦେଖିଆ। ଭୁଆ ଶୁଣିଛୁ, ଆମେ ତାକୁ କିଛି ଖରାପ ବ୍ୟବହାର ଦେଖଉନୁ। କଣ? ଆମେ ଖରାପ ବ୍ୟବହାର ଦେଖଉନୁ। ଭୁଆ ଶୁଣିଛୁ ହେଲେ କଣ ହେଲା? ଯାଉନ ଥାନାକୁ, ତମେ ଥାନାକୁ ଯାଅ। ଯା, ମୁଁ ଏଠି ଟିପ ଦେଇଛି, ମୋ ଭିଡିଓ ଚାଲିଛି ଏଠି, ମୋ ବ୍ଲଗ ଚାଲିଛି, ହେଲା, ମୋ ବ୍ଲଗ ଚାଲିଛି। ମୋ ଝିଅ ଦେହରେ ଟିପ ଦେଇଛ? ତମ ଝିଅ ଦେହରେ କେହି ଟିପ ଦେଇନାହାନ୍ତି। ନାଇଁ, ମୋ ଦେଇଛ। ହେଲା। ତମେ ମୋ ସାଙ୍ଗରେ ଥାନାରେ କେସ୍ କରିବ ବୋଲି? ହଁ। ହଁ, ସେଇ ଥାନାରେ କେସ୍ କରିବ, ଆଉ କଣ ଅଛି? ଆମେ ଆସିବୁ ଥାନାକୁ। ହଁ। ଠିକ ଅଛି, ଆଉ ନାଇଁ, ଆସିବନି, ଯିବ ତମ ପାଖକୁ। ନିହାତି ନେଇକି ଦେଲ, ଭ୍ୟାନ୍ ନେଇକି ଦେଲ। ମୋ ବାବାଙ୍କୁ ଆଣିବ କି ଆମକୁ ଆଣିବ କି କୁକୁର ଆଣିବ? ତ ଗାଇସ୍, ଦେଖୁଥିବେ, ମାନେ ଏମିତି ସେମାନେ ଝଗଡ଼ା କରି କୁକୁର ନେଲେ। ଗାଇସ୍, ଦେଖନ୍ତୁ, ଗାଡ଼ି ନମ୍ବରଟା ମୁଁ ଆପଣଙ୍କ ସାଙ୍ଗରେ ଟିପି ଦେଉଛି। ଦେଖନ୍ତୁ ଏଇ ଗାଡ଼ି ନମ୍ବରଟା। ତ ଗାଇସ୍, ଦେଖନ୍ତୁ, ଗାଡ଼ି ନମ୍ବରଟା ମୁଁ ଟିପିକି ରଖିଦେଇଛି। ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଦେବି। ତ ବର୍ତ୍ତମାନ ଗାଇସ୍, ମୁଁ ତ ମାନେ ଖାଇବି ଏଇଲେ ଟିକେ, ମାନେ ଗାଧି ପାଧି ଆସିବି, ଜଷ୍ଟ ଖାଇଦେଲି। ତ ଆପଣମାନେ ତ ଜାଣୁଥିବେ, ମାନେ କେଉଁ କେତେ ସାରା ଝଗଡ଼ା କରି କୁକୁରକୁ ନେଇଗଲେ। ତ ସେମାନେ ବି ତ କୁକୁରକୁ ମାନେ ତ ଯାହା ଯେମିତି ରଖିଥିଲେ। ତ ମୁଁ ବି ତ ତାଙ୍କୁ ଯାହା ଯେମିତି କରି ରଖିଥିଲି। ତ ଯାହା କରିବେ ଆଉ। ତ ସେମାନେ ତ ନେଇଗଲେ। ମାନେ ଦେଖୁଥିବେ, କେତେ ଝଗଡ଼ା କରିକି ମାନେ ନେଇଗଲେ। ମାନେ ବହୁତ ସାରା ଖରାପ ଇଏ କହିଲେ, ମାନେ ଏଇଟା କହିବା କଥା ନୁହଁ, ଭାଷା ଫାଷା ବକାନା ଏମିତି କଲେ। ତ କ'ଣ କରିବା ଆଉ? ତାଙ୍କ କୁକୁରକୁ ସିଏ ନେଲେ। ତ ଆମର ଯେଉଁ କୁକୁରଟା ମରିଗଲା, ସେଇଟା ମୋ ମନ ଭଲ ଲାଗୁନି, ମୋ ମନଟା ବି ଭଲ ଲାଗୁନି। ସିଏ, ଆମେ ତାଙ୍କୁ ମାଗିନଥିଲୁ କୁକୁର। ତାଙ୍କର ସିଏ ତାଙ୍କ ଆଡ଼ୁ ସିଏ ଆଣି ମୋତେ ଦେଇଥିଲେ। ଯଦି ଆମ କୁକୁରଟା ତୁମେ ନେଇକି ରଖିଦିଅ, ଆମେ ତୁମକୁ କିଏ ଆମେ ରଖିପାରୁନୁ। ତାଙ୍କ ମିଶି ମାନେ ତାଙ୍କ ସ୍ୱାମୀ ଆଣିକି ଦେଇଥିଲେ ଆମକୁ। ତ ଆମେ ରଖିଥିଲୁ। ତ ଆଉ ଗୋଟେ କଥା ବି କହିବି, ମାନେ ମୋ ଭାଇମାନେ, ଯେଉଁ ମୋ ସାଙ୍ଗମାନେ ସବୁ, ତ ସେମାନେ ବି ମାନେ କହିଲେ କି ଦେଖ, କହିଲେ ଭିଡ଼ିଓଟା ତ ଭଲସେ ବନଉଛୁ, ଯେଉଁ ମଝିରେ ଯେଉଁ ଟିକେ ଟିକେ ଗୁଁ ଗୁଁ କଥାଟା କହୁଛୁ, ସେଇଟା ଟିକେ ଭଲ କି ତ ହେଇପାରୁନି। ତ ସେମାନେ ବି କହିଲେ ବି କିଛି ମାନେ ଭଲ କଥା, ଧନ୍ୟବାଦ। ତ ଭଲ କଥା ବି କହିଲ। ତ କାହିଁକିନା ଆପଣମାନେ ବି କହିଲେ ବି ମୁଁ ଆପଣମାନଙ୍କ ସାଙ୍ଗେ ସକାଶେ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ବି ଯଦି ନ କହିବେ, ତ ମୁଁ ଯିବି କେମିତି? ମୁଁ ଜାଣିବି ନା। ଆପଣମାନଙ୍କ ତ ଶିଖିଲେ ତ ମୁଁ ଶିଖିବି। ତ ବେଶ ମନଟା ଭଲ ଲାଗୁନି, ଖାଲି କୁକୁରଟା ନେଇଗଲା ବୋଲି ମନଟା ଭଲ ଲାଗୁନି। ଅବଶ୍ୟ ଆମ କୁକୁର ନୁହଁ। ମୁଁ ତା ପାଇଁ ଯେତିକି ଖାଇବା ପିଇବା ଦେଉଥିଲି, ମାନେ ଡେଲି ତା ପାଇଁ ତରକାରୀ କିଣିକି ଆଣୁଥିଲି ହୋଟେଲରୁ। ତ କ'ଣ କରିବା, ତାଙ୍କ କୁକୁର ନେଇଗଲେ। ସେଠି ଯଦି ବି ସେ ଭିଡ଼ିଓଟା ଯଦି ତାଙ୍କ ପାଖରେ ଯାଇ ପହଞ୍ଚିବ, ତ ତାଙ୍କୁ ବି ସିଏ ବି ମାନେ ଯଦି କୁକୁର ଟିକେ କେୟାରରେ ରଖନ୍ତୁ। ତ ମାନେ ତାର ଯେଉଁ ଚୁଟି ମୁଟି ଏମିତି ମାନେ ସବୁ ପଡ଼ୁଛି ନା, ତାର ମାନେ ମାନେ ତାର ବ୍ଲିଡ଼ିଂ ହେଉଥିଲା, ମାନେ ରକ୍ତ ବି ପଡ଼ୁଥିଲା। ତ ମୁଁ ବି ତା ମେଡ଼ିସିନ ପତ୍ର ପାଇଁ ବୁଝାବୁଝି କରିଥିଲି। ସେ ମେଡ଼ିସିନ ବାଲା ଆଜି ମୋତେ ଫୋନ୍ କରିବ, ମାନେ ମେଡ଼ିସିନ ଆଣିବ ବୋଲି ମୁଁ ତାକୁ ଆଜି କହିଥିଲି। ମୁଁ ତାକୁ ମାନେ ବରା ଦେଇଥିଲି। ମୋତେ ଆଜି ଫୋନ୍ କରି କହିବ କ'ଣ କରିବି। ସେ ମୁଁ ଭାବୁଛି କ'ଣ କହିବି ତାଙ୍କୁ ଫୋନ୍ କରିକି। ଆଉ ଯାହା ହେବ ଆଉ କ'ଣ କରିବା। ମୁଁ କହିଲି, ନହେଲେ ମୁଁ ପଇସା ଦେଇଦେବି, ଆଉ କ'ଣ କରିବି? ନ ମେଡ଼ିସିନ ଦେଇଦିଅ ମୋତେ ପଛେ, ମୁଁ ନଷ୍ଟ ହେବ ପଛେ, କିନ୍ତୁ ଯାହା କରିଦେବା ଆଉ ଫୋପାଡ଼ି ଦେଇ ପଛେ, କିନ୍ତୁ ତା ନେଇ ଆସିବି ମେଡ଼ିସିନ ଭାବୁଛି ଆଉ। ତ ଦେଖିବା କ'ଣ ହେଉଛି। ତ ଠିକ୍ ଅଛି ଗାଇସ୍। ତ ଦେଖୁଥିବେ, ମାନେ ସେପଟେ ତ ଯଜ୍ଞ ତ ଚାଲିଛି। ତ ଆପଣମାନେ ସେମାନେ ଯେଉଁ ଗଲେ ବି ମୁଁ ଆଉ ଯଜ୍ଞଟା ଦେଖେଇ ପାରିଲିନି ଆପଣଙ୍କୁ। ତ ଗାଇସ୍, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମନ ତ ଦୁଃଖ ଲାଗୁଛି, କ'ଣ କରିବା ଗାଇସ୍? ହଉ, ରହିଲି, ବାଏ।